ହ୍ୟାଲୋ ହାଏ ମୁଁ ଶୁଭଙ୍କର ଏସ୍କେ କ୍ରିଏଟରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚ୍ୟାନେଲକୁ ଦେଖିବା ପାଇଁ ତୁମେ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦିଅନ୍ତୁ, ଯାହାଫଳରେ ଆପଣ ବିଭିନ୍ନ ପ୍ରକାର ଭିଡ଼ିଓ ଆଗକୁ ଦେଖିପାରିବେ। ଆଜି ସ୍ୱାଧୀନତା ଦିବସ ବିଷୟରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ କହୁଛି। ପ୍ରଥମ କ୍ୱେଶ୍ଚିନ୍, ସ୍ୱାଧୀନତା ଦିବସ କେବେ ପାଳନ କରାଯାଏ? ଉତ୍ତର, ପ୍ରତିବର୍ଷ ଅଗଷ୍ଟ ମାସ 15 ତାରିଖ। ନେକ୍ସଟ କ୍ୱେଶ୍ଚିନ୍, ଏ ବର୍ଷ ସ୍ୱାଧୀନତା ଦିବସ କେତେତମ ପାଳନ କରାଗଲା? ଉତ୍ତର, 79ତମ ସ୍ୱାଧୀନତା ଦିବସ ପାଳନ କରାଗଲା। ନେକ୍ସଟ କ୍ୱେଶ୍ଚିନ୍, ଆମ ଦେଶର ନାମ କ'ଣ? ଉତ୍ତର, ଭାରତ। ନେକ୍ସଟ କ୍ୱେଶ୍ଚିନ୍, ଆମ ଭାରତ କେବେ ସ୍ୱାଧୀନତା ପାଇଲା? ଉତ୍ତର, 1947 ମସିହା ଅଗଷ୍ଟ ମାସ 14 ତାରିଖ ମଧ୍ୟରାତ୍ରିରେ। ନେକ୍ସଟ କ୍ୱେଶ୍ଚିନ୍, ଆମ ଭାରତର ଜାତୀୟ ପତାକାର ନାମ କ'ଣ? ଉତ୍ତର, ତ୍ରିରଙ୍ଗା। ନେକ୍ସଟ କ୍ୱେଶ୍ଚିନ୍, ଜାତୀୟ ପତାକାରେ ଥିବା ଅଶୋକ ଚକ୍ରରେ କେତୋଟି ଅର ଅଛି? ଉତ୍ତର, 24ଟି। ନେକ୍ସଟ କ୍ୱେଶ୍ଚିନ୍, ପୂର୍ବରୁ ଜାତୀୟ ପତାକାରେ ଅଶୋକ ଚକ୍ର ବଦଳରେ କ'ଣ ଥିଲା? ଉତ୍ତର, ଅରଟ ଚିହ୍ନ। ନେକ୍ସଟ କ୍ୱେଶ୍ଚିନ୍, ଜାତୀୟ ପତାକାର କେତୋଟି ରଙ୍ଗ ଓ କ'ଣ କ'ଣ? ଉତ୍ତର, ନାରଙ୍ଗୀ, ଧଳା ଓ ସବୁଜ। ନେକ୍ସଟ କ୍ୱେଶ୍ଚିନ୍, ଜାତୀୟ ପତାକାର ସଙ୍ଗୀତ ଜନ ଗଣ ମନର ରଚୟିତା କିଏ? ଉତ୍ତର, ରବୀନ୍ଦ୍ରନାଥ ଟାଗୋର। ନେକ୍ସଟ କ୍ୱେଶ୍ଚିନ୍, ଜାତୀୟ ପତାକାର ଡିଜାଇନ୍ କିଏ ଦେଇଥିଲେ? ଉତ୍ତର, ବେଙ୍ଗଲି ଭେଙ୍କୈୟା ଜାତୀୟ ପତାକାର ଡିଜାଇନ୍ ଦେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଜାତିର ପିତା ଭାବରେ କିଏ ପରିଚିତ? ମହାତ୍ମା ଗାନ୍ଧୀ ଜାତିର ପିତା ଭାବରେ ପରିଚିତ। ନେକ୍ସଟ କ୍ୱେଶ୍ଚିନ୍, ମହାତ୍ମା ଗାନ୍ଧୀଙ୍କର ପୂରା ନାମ କ'ଣ ଥିଲା? ମହାତ୍ମା ଗାନ୍ଧୀଙ୍କର ପୂରା ନାମ ମୋହନଦାସ କରମଚାନ୍ଦ ଗାନ୍ଧୀ ଥିଲା। ନେକ୍ସଟ କ୍ୱେଶ୍ଚିନ୍, ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ଉତ୍ତର, ପଣ୍ଡିତ ଜବାହରଲାଲ ନେହେରୁ। ନେକ୍ସଟ କ୍ୱେଶ୍ଚିନ୍, ଜାତୀୟ ପତାକାର ଦୈର୍ଘ୍ୟ ଓ ପ୍ରସ୍ଥର ଅନୁପାତ କେତେ? ଉତ୍ତର, 3:2। ନେକ୍ସଟ କ୍ୱେଶ୍ଚିନ୍, ଜାତୀୟ ସଙ୍ଗୀତ କେତେ ସମୟ ଗାନ କରାଯାଏ? ଉତ୍ତର, 52 ସେକେଣ୍ଡ ଜାତୀୟ ସଙ୍ଗୀତ ଗାନ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ସ୍ୱାଧୀନତା ଦିବସ ଦିନ ଭାରତର ପ୍ରଧାନମନ୍ତ୍ରୀ କେଉଁଠାରେ ଜାତୀୟ ପତାକା ଉତ୍ତୋଳନ କରିଥାନ୍ତି? ଉତ୍ତର, ଲାଲକିଲ୍ଲା। ନେକ୍ସଟ କ୍ୱେଶ୍ଚିନ୍, ଜାତୀୟ ପତାକାକୁ କେବେ ମାନ୍ୟତା ଦିଆଯାଇଥିଲା? ଉତ୍ତର, ଜୁଲାଇ 22 ତାରିଖ 1947 ମସିହା ଜୁଲାଇ 22 ତାରିଖ। ନେକ୍ସଟ କ୍ୱେଶ୍ଚିନ୍, ତୁମେ ମୋତେ ରକ୍ତ ଦିଅ ମୁଁ ତୁମକୁ ସ୍ୱାଧୀନତା ଦେବି, ଏ ସ୍ଲୋଗାନ କିଏ ଦେଇଥିଲେ? ଉତ୍ତର, ସୁଭାଷ ଚନ୍ଦ୍ର ବୋଷ। ନେକ୍ସଟ କ୍ୱେଶ୍ଚିନ୍, ସ୍ୱାଧୀନ ଭାରତର ପ୍ରଥମ ରାଷ୍ଟ୍ରପତିଙ୍କ ନାମ କ'ଣ? ଉତ୍ତର, ଡକ୍ଟର ରାଜେନ୍ଦ୍ର ପ୍ରସାଦ। ନେକ୍ସଟ କ୍ୱେଶ୍ଚିନ୍, ବନ୍ଦେ ମାତରମ୍ କିଏ ରଚନା କରିଥିଲେ? ଉତ୍ତର, ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ। ନେକ୍ସଟ କ୍ୱେଶ୍ଚିନ୍, ଜୟ ଯବାନ ଜୟ କିଷାନ ଏ ସ୍ଲୋଗାନ କିଏ ଦେଇଥିଲେ? ଉତ୍ତର, ଲାଲ ବାହାଦୁର ଶାସ୍ତ୍ରୀ। ଜୟ ଯବାନ ଜୟ କିଷାନ ସ୍ଲୋଗାନ କିଏ ଦେଇଥିଲେ? ଲାଲ ବାହାଦୁର ଶାସ୍ତ୍ରୀ। ନେକ୍ସଟ କ୍ୱେଶ୍ଚିନ୍, ଜୟ ହିନ୍ଦ କିଏ ସ୍ଲୋଗାନ ଦେଇଥିଲେ? ସୁଭାଷ ବୋଷ। ନେକ୍ସଟ କ୍ୱେଶ୍ଚିନ୍, ଇନକିଲାବ ଜିନ୍ଦାବାଦ ସ୍ଲୋଗାନ କିଏ ଦେଇଥିଲେ? ଉତ୍ତର, ଭଗତ ସିଂ। ନେକ୍ସଟ କ୍ୱେଶ୍ଚିନ୍, ଜାତୀୟ ପତାକାର ସବୁଜ ରଙ୍ଗର ପ୍ରତୀକ କ'ଣ?
ଭାରତର ଉର୍ବରତା, ବିକାଶ ଓ ସମୃଦ୍ଧି। ନେକ୍ସଟ କ୍ୱେଶ୍ଚିନ୍, ଧଳା ରଙ୍ଗର ପ୍ରତୀକ କ'ଣ? ସତ୍ୟ ଓ ଶାନ୍ତି। ନେକ୍ସଟ କ୍ୱେଶ୍ଚିନ୍, ନାରଙ୍ଗୀ ରଙ୍ଗର ପ୍ରତୀକ କ'ଣ? ଶକ୍ତି ଓ ସାହସ। ଶକ୍ତି ଓ ସାହସ ନାରଙ୍ଗୀ ରଙ୍ଗର ପ୍ରତୀକ ଅଟେ। ଧନ୍ୟବାଦ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫୁଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଯାହାଫଳରେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ସହିତ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ଆପଣ ନୂଆ ନୂଆ ଭିଡ଼ିଓ ପାଇପାରିବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଧନ୍ୟବାଦ।